ଘରେ ପନିପରିବା ସେମିତି କିଛି ନଥିଲା, ସବୁ ସରିଯାଇଥିଲା। ଯାହା କିଛି ଥିଲା ସେଥିରେ କିଛି ହବନି। ବାବା ମାର୍କେଟ ଗଲେ ଆଉ ପନିପରିବା ଧରିକି ଆସିଲେ। ତା ସହିତ ଆଣିଛନ୍ତି ଦେଶୀ କୁକୁଡ଼ା ମାଂସ। ତାପରେ ମୁଁ ରୋଷେଇ କରିବା ଆରମ୍ଭ କରିଦେଲି। ଆଉ ସେଥିରେ ବସେଇ, ଚୁଲିରେ ବସେଇକିରି ସେଥିରେ କିଛି ଜିରା ଆଉ ତେଜପତ୍ର ପକେଇ ଆଉ ପିଆଜ କାଟିକି ରଖିଥିଲି ସେଟା ପକେଇ ତାକୁ ଭଲ ଭାବରେ ମୁଁ ଭାଜିଦେଲି। ପିଆଜ ଭାଜି ଆସିଲା ପରେ ମୁଁ ସେଥିରେ ମସଲା ବି ବାଟି ଦେଇଥିଲି। ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇ ତାକୁ ଭଲ ଭାବରେ ମୁଁ ଭାଜିଦେଲି। ସେଥିରେ ଟମାଟୋ ମୁଁ ଗ୍ରାଇଣ୍ଡର କରିଦେଇଥିଲି, ଟମାଟୋ ପେଷ୍ଟକୁ ମଧ୍ୟ ପକେଇଦେଲି। ତାପରେ ଭଲ ଭାବରେ ମୁଁ ମସଲାଟାକୁ କଷିଲି। ତାପରେ ମୁଁ ଏପଟେ କୁକୁଡ଼ା ମାଂସକୁ ଧୋଇକି ରଖିଦେଇଥିଲି, ସେଥିରେ ପକେଇଦେଲି ଆଉ କିଛି ଲୁଣ ପକେଇ ତାକୁ ଭଲ ଭାବରେ ମୁଁ କଷିବା ପାଇଁ ଛାଡ଼ି ଦେଇଥିଲି। ଆଳୁ ମଧ୍ୟ ସେଥିରେ ପକେଇଛି। ତାପରେ କଷି ଆସିଲା ପରେ ମୁଁ ସେଥିରେ କିଛି ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଭଲସେ ଫୁଟି ସାରିଲା ପରେ ଆମର ହେଇଗଲା ଦେଶୀ କୁକୁଡ଼ା ମାଂସ ଝୋଳ। ଏବେ କ'ଣ ଗୋଟେ ଥାଳି ସହିତ ଭାତ ଆଉ ତରକାରୀ ସହିତ ଗୋଳେଇକି ଖାଇଲୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।